ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟରେ କେବଳ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ, ବଜାର ବନ୍ଦ ରହିବ। ତେବେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଖୋଲା ରହିବା ସହିତ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିବ ବୋଲି ଜଣାପଡ଼ିଛି। ଜିଏସ୍ଟି ସରଳୀକରଣ, ଇ କମର୍ସ, ବ୍ୟବସାୟୀଙ୍କ ବିସ୍ତାରବାଦ ନୀତି ଉପରେ ସରକାରୀ ନିୟନ୍ତ୍ରଣ ଓ ଖାଦ୍ୟ ନିରାପତ୍ତା ମାନ ଆଇନରେ ଥିବା କଠୋର ଜରିମାନା ବ୍ୟବସ୍ଥା ଉଚ୍ଛେଦ ଦାବିରେ ସର୍ବଭାରତୀୟ ବ୍ୟବସାୟୀ ସଂଘ ଶୁକ୍ରବାର ଭାରତ ବନ୍ଦ ଡାକରା ଦେଇଛି। ବନ୍ଦକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ସମର୍ଥନ କରୁଥିବାରୁ ରାଜ୍ୟରେ ଦୋକାନ ବଜାର ବନ୍ଦ ରହିବ। କବିତା ସ୍ୱାଇଁ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ପୁଣିଥରେ ଯୋଡ଼ାଇଛନ୍ତି। କବିତା, ବର୍ତ୍ତମାନ ସମୟ ଆସି 8ଟା ପରେ ହେଲାଣି, ବନ୍ଦର ପ୍ରଭାବକୁ କିଭଳି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା? ନିବେଦିତା, ଯଦି କହିବା ଚଳଚଞ୍ଚଳ ଥାଏ ସବୁବେଳେ, ଏଇ ଯେଉଁ 4 ନମ୍ବର ହଉ ବା 1 ନମ୍ବର ହାଟ, ସବୁ ପ୍ରକାରର ଚଳଚଞ୍ଚଳ ଥାଏ। ଯଦି କହିବା କି ଆଜି ବ୍ୟବସାୟୀ ସଂଘ ପକ୍ଷରୁ ଯେଭଳି ଭାବରେ ଡାକରା ଦିଆଯାଇଛି ଭାରତ ବନ୍ଦର, ସେଥିପାଇଁ ଅଖଚକ ସବୁକିଛି ବନ୍ଦ ରହିଛି। ଗାଡ଼ି ମୋଟର ସ୍ୱାଭାବିକ ରହିଥିବା ବେଳେ ବିଭିନ୍ନ ପ୍ରକାର ବ୍ୟବସାୟ ଯାହା ରହିଥାଏ ସବୁ ପ୍ରକାରର ଠପ୍ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ 4 ନମ୍ବର ମାର୍କେଟରେ, ଆଉ 4 ନମ୍ବର ମାର୍କେଟ କଥା ଯଦି କହିବା, ଫୁଟପାଥରୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସବୁକିଛି ଫାଙ୍କା ଫାଙ୍କା। ଆଉ ଯଦି କହିବା ବ୍ୟବସାୟୀମାନେ ଆଜି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ଦୋକାନ ବଜାର ବନ୍ଦ ରଖିଛନ୍ତି। ଆଉ ଯଦି କହିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯାହା GST ସରଳୀକରଣ କରିବା, ଇ କମର୍ସ ଏବଂ ଯାହା ରହିଛି ଖାଦ୍ୟ ନିରାପଦ ଆଇନ ଉପରେ ଯେଉଁ ଯାହା ରହିଛି ତାକୁ ସରଳୀକରଣ କରିବା ପାଇଁ ତା ଉପରେ, ସେଥିପାଇଁ ହିଁ ଏଭଳି ବ୍ୟବସ୍ଥା ଗୋଟେ କରାଯାଇଛି ଏବଂ ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି। କିଛି ବ୍ୟବସାୟୀମାନେ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯଦି କହିବା କି ପ୍ରତିଦିନ ବ୍ୟବସାୟ ଚାଲେ, ଲୋକଙ୍କର ଭିଡ଼ ଜମେ, ଏଇଠି ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ଆପଣମାନେ, ଯେଉଁଥିପାଇଁ କି ବ୍ୟବସାୟ ଆଜି ବନ୍ଦ ରଖିଛନ୍ତି, ଭାବୁଛନ୍ତି ସଫଳ ହେବ? ହଁ, କ'ଣ କହୁଛନ୍ତି? କ'ଣ ବ୍ୟବସାୟ ଆଜି ଯେଉଁଥିପାଇଁ କି ନିଜ ବ୍ୟବସାୟ ବନ୍ଦ ରଖିଛନ୍ତି ସଫଳ ହେବ ବୋଲି ଭାବୁଛନ୍ତି କି ଆପଣମାନେ? ଯେଉଁଥିପାଇଁ କି ସେ କଥା ଆମେ କହିପାରିବୁ ନା, କ'ଣ ତାଙ୍କର ବ୍ୟବସାୟ ସଂଘ ଡାକରା ଦେଇଛନ୍ତି ସେଟା କ'ଣ କରିବେ କ'ଣ ଯେ ତାଙ୍କ ନିର୍ଭର। ଆଜ୍ଞା, ଆପଣମାନେ ଆଜି 24 ଘଣ୍ଟା ପାଇଁ ଦୋକାନ ବଜାର ବନ୍ଦ ରଖୁଛନ୍ତି? ହଁ ହଁ ହଁ, ସମର୍ଥନ ଆମେ କରୁଛୁ, ବନ୍ଦ ରହିବ ସକାଳ 6ରୁ ସଞ୍ଜ 6 ପର୍ଯ୍ୟନ୍ତ। ନିହାତି ଭାବରେ ସମର୍ଥନ ରହିଛି, ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଏହାକୁ ସମର୍ଥନ କରିବା ସହ ଭାବୁଛନ୍ତି କି ସଫଳ ହେବ, ଯେଉଁଥିପାଇଁ ବ୍ୟବସାୟୀ ସଂଘ ଡାକରା ଦେଇଛି ଭାରତ ବନ୍ଦର, ଏବଂ ଓଡ଼ିଶାର ବିଭିନ୍ନ ବ୍ୟବସାୟୀମାନେ ଏଥିରେ ସାମିଲ ହୋଇଛନ୍ତି। ତା ସହିତ ଫୁଟପାଥରୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିଛି। ନିହାତି ଭାବରେ କବିତା, ଆମେ ଦେଖୁଥିଲୁ ଯେଉଁଭଳି ଭାବେ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଛି, ଏବଂ ଯଦି କହିବା କି ଯେଉଁ ବନ୍ଦ ଡାକରା ଦିଆଯାଇଛି ଏହାର ପ୍ରଭାବ ମଧ୍ୟ ପଡ଼ିଛି, ଯେଉଁଥିପାଇଁ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି। ତେବେ ଦେବେନ୍ଦ୍ର ସାହୁ ଛତ୍ରବଜା ବ୍ୟବସାୟୀ ମହାସଂଘର ସଭାପତି ଆମ ସହିତ ଯୋଡ଼ିଛନ୍ତି। ସଂଯୁକ୍ତ ସାହୁ, ଆପଣଙ୍କୁ ପ୍ରଥମତଃ ଆଲୋଚନାକୁ ସ୍ୱାଗତ କରିବି ଏବଂ ଜାଣିବାକୁ ଚାହିଁବି, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ସକାଳ 6ରୁ ସନ୍ଧ୍ୟା 6, ଆପଣଙ୍କୁ କ'ଣ ଲାଗୁଛି, ବନ୍ଦ ସଫଳ ହେବ? ସେ ବିଭିନ୍ନ କାରଣ ରହିଛି, GST ଆରମ୍ଭ କରି ଅନଲାଇନ୍ ରିପୋର୍ଟ, ବିଭିନ୍ନ ଇସ୍ୟୁ ଉପରେ, ତେଣୁ ଏଇଟା ପ୍ରାୟ ଏଇଟା ସମର୍ଥନ ସମସ୍ତେ କରିଛନ୍ତି ବ୍ୟବସାୟୀ ସଂଘ ସବୁ, ଆଉ ତେଣୁ ଏଇଟା ନିଶ୍ଚୟ ସଫଳ ହବ। ଆଉ ଆମ ବଜାର ମଧ୍ୟ ଆମେ ସେଇ ହିସାବରେ ମଧ୍ୟ ବନ୍ଦ ରଖିଛୁ, ଆଉ ଅନ୍ୟମାନଙ୍କ ଜାଗାରେ ମଧ୍ୟ ବିଷୟରେ ଦେଖୁଛୁ ବନ୍ଦ ରହିଛି। ଆଜ୍ଞା, ତେବେ ମୁଖ୍ୟ ଦାବି ଗୁଡିକ ସବୁ କ'ଣ ରହିଛି ଆଜି ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ପ୍ରମୁଖ ଦାବି ଗୁଡିକ ସବୁ କ'ଣ ରହିଛି ଜାଣିବାକୁ ଚାହିଁବା? ନାଇଁ, ବିଶେଷ କରି ମୋଟାମୋଟି ଆମେ ଏଇ ଯୋଉ ଭେଜିଟେବୁଲ ମାର୍କେଟରେ GST କେତେ ଆଇଟମରେ ଅଛି କେତେ ଉପରେ ନାହିଁ, କିନ୍ତୁ ଯୋଉ GST ବଢିଛି ପ୍ଲସ ଅନଲାଇନ୍ ଡିପୋଜିଟ, ବ୍ୟାଙ୍କ ଡିପୋଜିଟ, ବିଭିନ୍ନ ସବୁ କାରଣ ତାର ରହିଛି, ସେଗୁଡିକ ଫ୍ୟୁଚରରେ ଆଲୋଚନା ହେଲେ ବ୍ୟବସାୟୀମାନେ କିପରି ସରଳୀକରଣ ଭାବରେ ବ୍ୟବସାୟ କରିପାରିବେ, ବ୍ୟାଙ୍କ ଡିପୋଜିଟ କରିପାରିବେ,
ଏଇସବୁ ବ୍ୟବସାୟିକ ଯେତେ ପ୍ରକାର ସବୁ ଡିପୋଜିଟ୍ ଅଛି ଚାଲାଣଠୁ ଆରମ୍ଭ କରି ସେଗୁଡିକ ହେଇପାରିବ, ସେଥିପାଇଁ ଏଇ ଡାକରା ଆଉ। तबे संयुक्त साहू कौन आवश्यकता पड़ा जे बंद डाकरा देले आपण माने जे पूर्वरु ए संपर्क रे सरकार को सहित कोनोसे प्रकार आलोचना होइतला कि हां एटा हमरो ऑल इंडिया व्यवसाय संघ जे रही छथि संगर कर्मकर्ता से माने जहा किछ आलोचना सेठी करिछथि आ आगामी दिन में मध्य सरकार सहित करिवे आ तांको डाकरा रे आमे समस्त जोडी हिचे आ कोन। अच्छा, बहुत बहुत धन्यवाद देवेंद्र साहू, छत्र बजार व्यवसाय महासंघ सभापति आम सहित जोड़ी थे, धन्यवाद जनईबी। तेज पुणी थे कविता पाखक जा कविता जहाँ आम शुणुले आमको श्रीजुक्त साहू जहाँ कहते आशा कर बंद सफल हो जो भाव आज सका छु संध्या छ पर्यंत दुकान बजार गुड़िक बंद रही आपड़ व्यवसायी प्रतिक्रिया शुणाते जहाँ पूर्व निर्धारित थिला एवं आलोचना जो भी भाव बंद डाकरा दि जाइए आपत बर्तमान सुधा से भाई कौन से अप्रीतिकर परिस्थिति उपजिला कि गाड़ी चलाचल को किभ देखुं कविता। जदि कह कि अत्यावश्यक सामग्री को छाड़देले बाकी सबकि बंद रवसायी मान निष्पत्ति रही कर पक्षर पदक्षेप निदी कह अप्रीतिकर परिस्थित न घटापी पुलिस मुतयन कर विभिन्न छक सहित सब हाट मानक पुलिस रही जदि कह से पिस्थित कि देखा मिलना ता सहित दुकान बजार सबकि सुनसान रही केवल जहाँ चा दुकान पान दुकान बा ए किछ दुकान खोला रोचे मेडिसिन दुकान ता सहित तो बस चलाचल मो बस हो सरकारी बस चलाचल चली कह स्वाभाविक कहींपर आम जो गाड़ी मोटर चलाचलटा वर्तमान पर्यंत स्वाभाविक रही सहित तो जो दुकान बजार रही सबकि सुनसान व्यवसायी मैंने संपूर्ण भाव में समर्थन करुँच सफल होगी आशा कर निहति भाव जी कह कि कविता वर्तमान सुधा गाड़ी चलाचल स्वाभाविक रही दुकान बजार गुड़िक बंद रही जेहेतु राज्य में केवल व्यावसायिक प्रतिष्ठान और दुकान बजार गुड़िक बंद रही पूर्व निर्धारित होता निष्पत्ति निया जो आज सर्वभारतीय व्यवसाय महासंघ पक्ष विभिन्न दाबी नहीं भारत बंद डाकरा दि जाएगी जार प्रभाव राजधानी में देखा मिली। बहुत बहुत धन्यवाद कविता आपण ताजा अपडेट पाई।